ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍ ସ୍ପଷ୍ଟ କରିଛନ୍ତି ଏବେ SRC କେଉଁଠି ଲ୍ୟାଣ୍ଡଫଲ୍ କରିବ ୟାସ୍। କାରଣ ଯେଉଁ ୟାସ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ 144 କିଲୋମିଟରରୁ 150 କିଲୋମିଟର ବେଗରେ ବହିବ। ବେଳେବେଳେ ମଧ୍ୟ 180 କିଲୋମିଟର ପବନର ବେଗ ରହିପାରେ। କାରଣ ଆଜି ରାତି ନଅଟାରୁ ପବନର ବେଗ ଓ ବର୍ଷା ବଢ଼ିବ। କାଲି ଭୋର 5টা-8টা ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ବାତ୍ୟା ଲ୍ୟାଣ୍ଡଫଲ୍ର ପୂର୍ବ 6 ଘଣ୍ଟା ଓ ପର 6 ଘଣ୍ଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି SRC। SRCଙ୍କ କହିବା ମୁତାବକ ଭଦ୍ରକ ବାସୁଦେବପୁର ବାହାନଗା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ୟାସ୍। ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ରାତି 9টা ପରଠାରୁ ପବନର ବେଗ ଧୀରେ ଧୀରେ ବଢ଼ିବ। ଲ୍ୟାଣ୍ଡଫଲ୍ ସ୍ଥାନ ଡାହାଣକୁ 4 ମିଟର ଓ ବାମକୁ 2-3 ମିଟର ଜୁଆର ଉଠିବ। ଆଜି ବର୍ଷା ବର୍ତ୍ତମାନ ଚାଲିଛି, କାଲି ଯାଏ ମଧ୍ୟ ଅତି ପ୍ରବଳ ବର୍ଷା ଜାରି ରହିବ। ଏଯାଏ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ରାତି 9টা ସୁଦ୍ଧା ସ୍ଥାନାନ୍ତରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି ରଖାଯାଇଛି। ପ୍ରଭାବିତ ଜିଲ୍ଲାରେ 3500 ଆସନ ପ୍ରସବ ଥିବା ଚିହ୍ନଟ ହୋଇଥିଲା। ସେଥିରୁ 400 ଅଧିକ ପ୍ରସୂତିଙ୍କ ପିଲା ଜନ୍ମ ହୋଇସାରିଥିଲା ବେଳେ ସୂଚନା ମିଳିଛି। ଅନ୍ୟମାନଙ୍କ ନିକଟସ୍ଥ ମେଡିକାଲକୁ ନଯିବା ପ୍ରକ୍ରିୟା ଚାଲିଛି। ପ୍ରଭାବିତ ଜିଲ୍ଲାରେ ସମସ୍ତ ପବ୍ଲିକ ବିଲ୍ଡିଂ ଖୋଲା ରଖାଯିବ। କୌଣସି କାରଣରୁ ସ୍ଥାନାନ୍ତରଣ ହେଲେ ଉକ୍ତ କୋଠାରେ ରହିବେ ବୋଲି କୁହାଯାଇଛି। ଆହୁରି ମଧ୍ୟ SRC କହିଛନ୍ତି ବାତ୍ୟାବେଳେ ଅମାନିଆଙ୍କୁ ନେଇ କିଛି ପରାମର୍ଶ ଦେଇଛନ୍ତି SRC। ସେ କହିଛନ୍ତି ଗାଁରେ ଅନେକ ଯୁବକମାନେ ପବନ ଓ ବର୍ଷା ସମୟରେ ବୁଲୁଛନ୍ତି, ପବନରେ ମଜା ନେଉଛନ୍ତି। ପବନ ହେଉଥିବା ସମୟରେ ବାହାରେ ସେଲ୍ଫି ଉଠାଇବା ତାଙ୍କୁ ସଉକ ଲାଗୁଛି। ଆମେ ବାହାରେ ବୁଲିବା ସମୟରେ ସତର୍କତା ଅବଲମ୍ବନ ଗ୍ରହଣ କରୁଛୁ, କିନ୍ତୁ ବିନା ସତର୍କତାରେ ବାହାଦୁରୀ ଦେଖାଇ ଫଟୋ କିମ୍ବା ସେଲ୍ଫି ଉଠାଇବା ଆଦୌ ଠିକ୍ ନୁହେଁ। ଏହାର ଅର୍ଥ ଆମେ ନିଜ ଜୀବନକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛୁ ବୋଲି SRC କହିଛନ୍ତି। ଏଥିରୁ ସମସ୍ତେ ନିବୃତ୍ତ ରହିବାକୁ SRC ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିବା SRC ଯାହା କହିଛନ୍ତି ତାଙ୍କ କଥାକୁ ମାନିବା ନିହାତି ଦରକାର। କାରଣ ଆପଣ ଗାଁ କ'ଣ ସହର କ'ଣ ଦେଖିଥିବେ, ଯାହା ବି ବର୍ଷା ହେଲେ ବର୍ଷାକୁ ଏନ୍ଜୟ କରିବା ପାଇଁ ଯାଆନ୍ତି। ଠିକ୍ ଅଛି, ଏଟା ତ ନର୍ମାଲ ବର୍ଷା ନୁହଁ, ଏଇଟା ବାତ୍ୟା, ତ ଏହି ସମୟରେ ଆପଣ ଟୋଟାଲି ବାହାରକୁ ଯାଆନ୍ତୁ ନାହିଁ। କାରଣ ଆଜି ରାତିରେ ତ ହେବ, ପୁଣି କାଲି ବି ରହିବ, କାଲି ପ୍ରାୟ ଦିନ ସାରା ରହିବ ପବନ ବର୍ଷା। ତେଣୁ ଆପଣ ଟୋଟାଲି ବାହାରକୁ ନଯାଇ ଘର ଭିତରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବାତ୍ୟା ବିଷୟରେ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।